ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2024 ମସିହା ନଭେମ୍ବର ମାସ 16 ତାରିଖ ଦିନ ରବିଙ୍କର ଚଳନ ବିଛା ରାଶିକୁ ରହିବ। ରବି ଗୋଟେ ମାସ ପର୍ଯ୍ୟନ୍ତ ବିଛା ରାଶିରେ ରହିବେ, ଡିସେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ। ଏହି ମାସରେ ଅନେକ ଗୁଡ଼ିଏ ଶୁଭ କାର୍ଯ୍ୟ ମଧ୍ୟ ଆପଣ କରିବେ, ଯେହେତୁ ନଭେମ୍ବର ମାସରେ ମାର୍ଗଶୀର ମାସର କିଛି ଦିନ ମଧ୍ୟ ରହିଥାଏ। ମାର୍ଗଶୀର ମାସରେ ବହୁତ ପ୍ରକାର ଶୁଭ କାର୍ଯ୍ୟ ଗୁଡ଼ିକ କରିଥାନ୍ତି। ବିବାହ, ନୂଆ ଘର ଆରମ୍ଭ କରିବା, ଗୃହ ପ୍ରତିଷ୍ଠା ଇତ୍ୟାଦି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଏହି ମାସରେ ବ୍ରତପ ନୟନ ଇତ୍ୟାଦି ହେବ ନାହିଁ, ଯାହା ପାଞ୍ଜିରେ ଉଲ୍ଲେଖ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ରବିଙ୍କର ଚଳନ ବିଛା ରାଶି। ବିଛା ରାଶି ଏକ ଜଳତତ୍ତ୍ୱର ରାଶି ଅଟେ। ରବି ଏକ ଅଗ୍ନିତତ୍ତ୍ୱର ଗ୍ରହ ଅଟନ୍ତି। ଜଳତତ୍ତ୍ୱ ରାଶିରେ ବର୍ତ୍ତମାନ ବୁଧଙ୍କର ଚଳନ ମଧ୍ୟ ରହିଛି। ରବିଙ୍କ ସହିତ ବୁଧଙ୍କର ଯୋଗ ସମ୍ବଦ୍ଧ ହେବ। ଦେଖିବେ କିଛି କିଛି ଜାଗାରେ ଲଘୁଚାପ ଜନିତ ବର୍ଷା ମଧ୍ୟ ହେବାର ସମ୍ଭାବନା ଏହା ବଢ଼ାଇପାରେ। ଆପଣଙ୍କ ମନରେ ଆତ୍ମବିଶ୍ୱାସ ରବି ଜାଗ୍ରତ କରିଥାନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆରୋଗ୍ୟତା ଲାଭ କରିଥାନ୍ତି। ପିତା ସୁଖ ମଧ୍ୟ ଆପଣଙ୍କୁ ପ୍ରଦାନ କରିଥାନ୍ତି। ଅଫିସରେ ବିଭିନ୍ନ କାର୍ଯ୍ୟ କରି ଆପଣ ସଫଳ ହେବା ସହିତ ସରକାରୀ କାର୍ଯ୍ୟରେ ସଫଳତା ପାଇଥାନ୍ତି। ମାନ ସମ୍ମାନ ପାଇବା ସହିତ ରାଜନୀତି କ୍ଷେତ୍ରରେ ଅନେକ ଉନ୍ନତି ମଧ୍ୟ କରିଥାନ୍ତି। ରବି ଗ୍ରହ ଦୁର୍ବଳ ହେଲେ ଏସବୁ କ୍ଷେତ୍ରରେ ସମସ୍ୟା ମଧ୍ୟ ବଢ଼ିଥାଏ। ଦର୍ଶକ ବନ୍ଧୁ, ଏହି ସମୟରେ ରବି ବୁଧଙ୍କ ସହିତ ଯୋଗ ହୋଇ ରବି ବୁଧାଦିତ ଯୋଗ ସଂଗଠିତ କରିବେ ଏବଂ ବୃହସ୍ପତିଙ୍କର ଶୁଭ ପ୍ରଭାବରେ ରବି ମଧ୍ୟ ରହିବେ। ଏ ଯୋଗ ସମ୍ବନ୍ଧ ଆପଣଙ୍କ ରାଶିରେ କିଭଳି ଶୁଭ ଅଶୁଭ ଫଳଗୁଡ଼ିକ ପ୍ରାପ୍ତି କରାଇବ, 12 ଗୋଟି ରାଶିର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ସର୍ବପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଅଷ୍ଟମ ସ୍ଥାନରେ ରବିଙ୍କର ଚଳନ ରହିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଆପଣ ସାବଧାନତା ଅବଲମ୍ବନ କରିବେ, ବିଶେଷ କରି ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଟିକେ ଚିନ୍ତା ମଧ୍ୟ ବଢ଼ିପାରେ। ତଳି ପେଟରେ କିଛି ସମସ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଯେଉଁମାନଙ୍କର କ୍ଷୁଦ୍ରକ ରହିଛି ସେମାନେ ଏହି ସମୟରେ ଅଧିକ ଡାକ୍ତରଙ୍କର ପରାମର୍ଶ କରି ନିଅନ୍ତୁ। ଆଖି ଜନିତ ପୀଡ଼ାରେ ମଧ୍ୟ ଆପଣ ସମୟ ସମୟ ପୀଡ଼ିତ ହୋଇପାରନ୍ତି। କୌଣସି ଅଧିକ ନିବେଶ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ କରନ୍ତୁ ନାହିଁ। ଆପଣଙ୍କର ଭୁଲ ଭଟକା ମଧ୍ୟ ସେଥିରେ ହୋଇପାରେ ବା ଆକଳନ କିଛି ଭୁଲ ଭଟକା ହେବାର ସମ୍ଭାବନା ମଧ୍ୟ ରହିଛି। ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ମନୋଯୋଗ ଦିଅନ୍ତୁ। ପିଲାମାନଙ୍କୁ ନେଇ ଅଧିକ ଆପଣ ଜାଗ୍ରତ ରହିବା ଆବଶ୍ୟକ। ସନ୍ତାନମାନେ ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ କରିବେ ଏବଂ ପାଠପଢ଼ା ଇତ୍ୟାଦି କ୍ଷେତ୍ରରେ ଆପଣଙ୍କର ପରିଶ୍ରମ ମଧ୍ୟ ଅଧିକ ରହିବ। ଯେଉଁମାନେ ଗବେଷଣାମୂଳକ କାର୍ଯ୍ୟ କରୁଛନ୍ତି ସେମାନେ ଏହି ସମୟରେ କିଛି ପରିମାଣରେ ସଫଳ ମଧ୍ୟ ହୋଇପାରନ୍ତି। ଗଣ୍ଡଗୋଳ ମତଭେଦ ଠାରୁ ଦୂରେଇ ରୁହନ୍ତୁ। କିଛି ସେମିତି ସମସ୍ୟା ମଧ୍ୟ କାହା ସହିତ ଉପୁଜିବାର ସମ୍ଭାବନା ରହିଛି। ଯାନବାହନ ପ୍ରତି ଟିକେ ସତର୍କତା ମଧ୍ୟ ଅବଲମ୍ବନ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ସପ୍ତମ ସ୍ଥାନରେ ରବିଙ୍କର ଚଳନ ରହିବ। ନୂଆ କାରବାର ଆପଣ ଏହି ସମୟରେ ଆରମ୍ଭ କରିବେ। ଘର ଲୋକମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ ସେଥିରେ କରିପାରନ୍ତି। ଜୀବନସାଥୀଙ୍କ ସହିତ ମନମାଳିନ ଉପୁଜିପାରେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ କିଛି ହାନି ହେବାର ସମ୍ଭାବନା ମଧ୍ୟ ରହିଛି। ଶାଶୁ ଶ୍ୱଶୁର ଘରଙ୍କ ସହିତ ଅଧିକ ସମ୍ପର୍କ ଏହି ସମୟରେ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ଆପଣଙ୍କୁ ମିଳିବ। ଏହି ସମୟରେ ପାରିବାରିକ ସମସ୍ୟା ଯାହା ରହିଛି ତାହା ମେଣ୍ଟାଇବା ପାଇଁ ଆପଣ ବିଭିନ୍ନ କାର୍ଯ୍ୟଗୁଡ଼ିକ କରିବେ। ଜମିଜମା କାର୍ଯ୍ୟଠାରୁ ଆରମ୍ଭ କରି ବିଭିନ୍ନ ବେପାର ବାଣିଜ୍ୟ କାର୍ଯ୍ୟରେ ଅଧିକ ଆପଣ ସକ୍ରିୟ ରହିବାର ସମ୍ଭାବନା ରହିଛି। ସାମାନ୍ୟ ସ୍ୱାସ୍ଥ୍ୟକୁ ନେଇ ବେଳେବେଳେ ଚିନ୍ତା ମଧ୍ୟ ଆପଣ ପ୍ରକଟ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ଷଷ୍ଠ ସ୍ଥାନରେ ରବିଙ୍କର ଚଳନ ରହିବ। ଚାକିରି ବାକିରି କ୍ଷେତ୍ରରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ନୂଆ ଚାକିରି ପାଇଁ ଆପଣ ମଧ୍ୟ ପ୍ରସ୍ତୁତ ରହିବେ ଏବଂ ବିଭିନ୍ନ ଜାଗାରେ ଇଣ୍ଟରଭ୍ୟୁ ଇତ୍ୟାଦି ଦେବାର ସମ୍ଭାବନା ମଧ୍ୟ ରହିଛି। ଶରୀର ଆରୋଗ୍ୟ ପାଇଁ ଡାକ୍ତରଙ୍କର ପରାମର୍ଶ ଏହି ସମୟରେ ନେବେ। ରୋଗରୁ ମୁକ୍ତି ପାଇବା ପାଇଁ ଆପଣଙ୍କର ଚେଷ୍ଟା ମଧ୍ୟ ଏହି ସମୟରେ ଅଧିକ ଲାଗି ରହିବ। ଯେଉଁମାନଙ୍କର କୋର୍ଟ କେସ୍ ଇତ୍ୟାଦି ଲାଗି ରହିଛି ସେଥିରେ ବିଜୟ ହେବା ପାଇଁ ଆପଣ ଆଗକୁ ମଧ୍ୟ ବଢ଼ିବେ। ଏହି ସମୟରେ ଋଣ ଜନିତ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ମୁକ୍ତି ମିଳିବ। ଶତ୍ରୁମାନେ ପରାସ୍ତ ହେବାର ସମ୍ଭାବନା ରହିଛି। କିଛି ଖର୍ଚ୍ଚ ମଧ୍ୟ ସେଥିରେ କରିବାର ସମ୍ଭାବନା ଅଧିକ ବଢ଼ିବ। ସରକାରୀ ଚାକିରି, ସରକାରୀ କାର୍ଯ୍ୟକ୍ଷେତ୍ରରେ ଅଧିକ ସଫଳ ମଧ୍ୟ ଆପଣ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ପଞ୍ଚମ ସ୍ଥାନରେ ରବିଙ୍କର ଚଳନ ରହିବ। ଖାଇବା ପିଇବାରେ ନିୟନ୍ତ୍ରଣ କରିବେ। ପେଟ ଜନିତ ପୀଡ଼ା ବେଳେବେଳେ
ବଢ଼ିପାରେ, କିନ୍ତୁ ଆକସ୍ମିକ ଭାବେ ରୋଜଗାର ଆପଣଙ୍କ ପାଖକୁ ଆସିବ ଏହି ସମୟରେ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ କିଛି ବୃଦ୍ଧି ମଧ୍ୟ ପରିଲକ୍ଷିତ ହେବାର ସମ୍ଭାବନା ରହିଛି, କିନ୍ତୁ ଦେଖି ଚାହିଁ ଆପଣ ସ୍ୱଳ୍ପ ନିବେଶ କରି ଆଗକୁ ଧୀରେ ଧୀରେ ବଢ଼ିବା ଆବଶ୍ୟକ। ବିଦ୍ୟାର୍ଥୀମାନେ ପାଠପଢ଼ା କ୍ଷେତ୍ରରେ ଅଗ୍ରଗତି କରିବେ, ଆପଣ ନିଜ ଖାଇବା ପିଇବାରେ ନିୟନ୍ତ୍ରଣ କରିବା ଆବଶ୍ୟକ, ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତା ମଧ୍ୟ ଆପଣ ଏହି ସମୟରେ ପ୍ରକଟ କରିପାରନ୍ତି। ଗର୍ଭବତୀ ମହିଳାମାନେ ଏହି ସମୟରେ ଶରୀରର ଯତ୍ନ ଅଧିକ ନେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ଚତୁର୍ଥ ସ୍ଥାନରେ ରବିଙ୍କର ଚଳନ ରହିବ, ବହୁତ ପରିଶ୍ରମ ଏହି ସମୟରେ ଲାଗି ରହିବ ଘର ପରିବାରକୁ ସଜାଡ଼ିବା ପାଇଁ। ଆପଣ ଚାଷବାସ କାର୍ଯ୍ୟଠାରୁ ଆରମ୍ଭ କରି ମାଆଙ୍କ ସହିତ ବିଭିନ୍ନ କାର୍ଯ୍ୟଗୁଡ଼ିକ ଏହି ସମୟରେ କରିପାରନ୍ତି। ବନ୍ଧୁଙ୍କ ସହିତ ସୁସମ୍ପର୍କ ବଢ଼ାନ୍ତୁ, ତାଙ୍କ ସହିତ ମନମାଳିନ ଏହି ସମୟରେ କରନ୍ତୁ ନାହିଁ। ସାମାନ୍ୟ ପାରିବାରିକ ଚାପ କିଛି ପଡ଼ିବ, ମହିଳାମାନେ କାର୍ଯ୍ୟ ବ୍ୟସ୍ତତାରେ ଏହି ସମୟରେ ସମୟଗୁଡ଼ିକ ଅତିବାହିତ କରିପାରନ୍ତି। ଜମିବାଡ଼ି କାର୍ଯ୍ୟ ସହିତ ଯାନବାହନ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବ, ଭଡ଼ାଘର ଇତ୍ୟାଦି ପରିବର୍ତ୍ତନ କରିବାର ସୁଯୋଗ ମଧ୍ୟ ଆପଣ ଏହି ସମୟରେ ପାଇପାରନ୍ତି। ଆପଣଙ୍କର ଆୟ ଯେମିତି ବ୍ୟୟ ସେମିତି ମଧ୍ୟ ଏହି ସମୟରେ ଲାଗି ରହିବାର ସମ୍ଭାବନା ରହିଛି, ଭଲ କାର୍ଯ୍ୟ କଲେ ସମ୍ମାନିତ ମଧ୍ୟ ହେବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ତୃତୀୟ ସ୍ଥାନରେ ରବିଙ୍କର ଚଳନ ରହିବ, ଦୂର ସ୍ଥାନକୁ ଯାତ୍ରା ଆପଣ ଏହି ସମୟରେ କରିପାରନ୍ତି, ଜବ୍ରେ ପରିବର୍ତ୍ତନ କରିପାରନ୍ତି କିମ୍ବା ବ୍ୟବସାୟ ବାଣିଜ୍ୟରେ ମଧ୍ୟ ପରିବର୍ତ୍ତନ କରିବାର ଯୋଗ ରହିଛି। କୌଣସି ଶୁଭ କାର୍ଯ୍ୟରେ ଯୋଗଦାନ ଦେବେ, କୌଣସି ଶୁଭ କାର୍ଯ୍ୟରେ ମଧ୍ୟ ଆପଣ ନିୟୋଜିତ ହୋଇପାରନ୍ତି। ବିବାହ ଘର ଆରମ୍ଭ ଇତ୍ୟାଦି କରିବାର ସମ୍ଭାବନା ରହିଛି, ଯେହେତୁ ଆପଣଙ୍କ ରାଶିରେ ରବି ଶୁଦ୍ଧି ସହିତ ଗୁରୁ ଶୁଦ୍ଧି ମଧ୍ୟ ଏହି ସମୟରେ ରହିବ। ପାଠପଢ଼ାରେ ପିଲାମାନେ ଆଗକୁ ବଢ଼ିବେ, ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ସଫଳତା ମଧ୍ୟ ସେମାନେ ପାଇପାରନ୍ତି, ଉଚ୍ଚ ଶିକ୍ଷା କ୍ଷେତ୍ରରେ ଆପଣ ସଫଳ ମଧ୍ୟ ହୋଇପାରନ୍ତି। ତେଣୁ ଆପଣଙ୍କ ରାଶିରେ ଏସବୁ କ୍ଷେତ୍ରରେ ଅନେକ ଶୁଭତ୍ୱ ଫଳଗୁଡ଼ିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ଦ୍ୱିତୀୟ ସ୍ଥାନରେ ରବିଙ୍କର ଚଳନ ରହିବ, ଆୟ ଯେମିତି ବ୍ୟୟ ସେମିତି ଲାଗି ରହିବ, ଅବଶ୍ୟ କିଛି ରୋଜଗାର ମଧ୍ୟ ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ରହିଛି। କଥାବାର୍ତ୍ତାରେ ଆପଣ ନିୟନ୍ତ୍ରଣ ରଖନ୍ତୁ, ଉତ୍ତମ ଭୋଜନ ଏହି ସମୟରେ କରିବା ଆବଶ୍ୟକ, କାହାକୁ କିଛି ଖରାପ ଭାଷାରେ ଗାଳିଗୁଲଜ କରନ୍ତୁ ନାହିଁ, ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। କୁଟୁମ୍ବଜନକୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ଧୀରେ ଧୀରେ ସର୍ଟ ଆଉଟ୍ ହେବାର ସମ୍ଭାବନା ରହିଛି। ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ସଜାଗ ଆପଣ ଏହି ସମୟରେ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ଆପଣଙ୍କ ରାଶିରେ ରବିଙ୍କର ଚଳନ ରହିବ, ଆପଣଙ୍କର ଆତ୍ମବିଶ୍ୱାସ ଭରପୁର ରହିବ, ଶୁଭ କାର୍ଯ୍ୟରେ ଆପଣ ଯୋଗଦାନ ଦେଇପାରନ୍ତି, ନୂତନ କର୍ମଗୁଡ଼ିକ ଆରମ୍ଭ କରିବେ, କିନ୍ତୁ ସାମାନ୍ୟ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତିତ ରହିବେ। ମୁଣ୍ଡଜନିତ ପୀଡ଼ା, ଆଖିଜନିତ ପୀଡ଼ା ବେଳେବେଳେ ଆପଣ ଭୋଗ କରିପାରନ୍ତି। ନୂଆ କ୍ୟାରିୟର ଆରମ୍ଭ କରିବା ସହିତ ପାର୍ଟନରସିପ୍ରେ କୌଣସି ନୂଆ କ୍ୟାରିୟର ମଧ୍ୟ ଆରମ୍ଭ କରିପାରନ୍ତି। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଟିକେ ହାନି ହୋଇପାରେ, ସେସବୁ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତାଙ୍କ ସହିତ ମନମାଳିନ ନ କରି ନିଜର ଦାମ୍ପତ୍ୟ ଜୀବନକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଶୁଭ ସମ୍ବାଦ କାହା ସୂତ୍ରରୁ ମଧ୍ୟ ପାଇପାରନ୍ତି, ଭଲ କାର୍ଯ୍ୟଗୁଡ଼ିକ କରନ୍ତୁ, ଯେପରି ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ସମ୍ମାନ ମିଳିବ, ସେସବୁ ପ୍ରତି ଅଧିକ ଯତ୍ନବାନ ଏହି ସମୟରେ ହେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁରାଶିର ଫଳାଫଳ କିପରି ରହିବ। ଧନୁରାଶିର ଦ୍ୱାଦଶ ସ୍ଥାନରେ ରବିଙ୍କର ଚଳନ ରହିବ, ଦୂର ସ୍ଥାନକୁ ଯାତ୍ରାର ସୁଖ ଆପଣଙ୍କୁ ମିଳିବ, କିନ୍ତୁ ଖର୍ଚ୍ଚାନ୍ତ ଅନେକ ଏହି ସମୟରେ ହେବାର ସମ୍ଭାବନା ରହିଛି। କୌଣସି ଶୁଭ କାର୍ଯ୍ୟରେ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ବିଦେଶ ଯାତ୍ରା କ୍ଷେତ୍ରରେ ଖର୍ଚ୍ଚ ବଢ଼ିବ, କୌଣସି କୋର୍ଟ କେସ୍ ଇତ୍ୟାଦି କ୍ଷେତ୍ରରେ ଖର୍ଚ୍ଚ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ପାଦ ଗୋଡ଼ରେ ଟିକେ ଯନ୍ତ୍ରଣା ଅନୁଭବ କରିବେ, ବାମ ଆଖିରେ ଟିକେ ସମସ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଯେଉଁ ସବୁ କାର୍ଯ୍ୟ କରୁଛନ୍ତି ସୁଚାରୁରୂପେ କରିବା ପାଇଁ ଚେଷ୍ଟା କରନ୍ତୁ, ଭାଗ୍ୟ ଭରସାରେ ବସନ୍ତୁ ନାହିଁ। ବିଳମ୍ବ ହେଉ ପଛେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଅଧିକ ଲାଗି ରହିବ। ଏହି ସମୟରେ ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ଲାଗି ରହିବାର ସମ୍ଭାବନା ରହିଛି। ପ୍ରମୋସନ ଇତ୍ୟାଦି କ୍ଷେତ୍ରରେ ବିଳମ୍ବତା ଦେଖାଯିବାର ସମ୍ଭାବନା ମଧ୍ୟ ରହିଛି। ଖର୍ଚ୍ଚ ଅନେକ ଦିଗରେ ବଢ଼ିବ, ଖର୍ଚ୍ଚ ଉପରେ ଆପଣଙ୍କର ନିୟନ୍ତ୍ରଣ ବିଭିନ୍ନ ଦିଗରେ ରହିବ ନାହିଁ। ଟ୍ରାନ୍ସଫର୍ ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ରହିଛି। ଜିନିଷପତ୍ର ସଜାଡ଼ି କରି ରଖନ୍ତୁ, କୌଣସି ଜିନିଷପତ୍ର ବେଳେବେଳେ ହଜିଯିବାର ସମ୍ଭାବନା ରହିଛି ଯଦି ବିଦେଶ ଗସ୍ତ ଆପଣ କରୁଛନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ଏକାଦଶ ସ୍ଥାନରେ ରବିଙ୍କର ଚଳନ ରହିବ, କାରବାର କ୍ଷେତ୍ରରେ ଉନ୍ନତି ଆସିବ, ମାନ ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଶୁଭ କାର୍ଯ୍ୟରେ ଯୋଗଦାନ ଦେବେ, ଘରେ ବିବାହ, ଘର ଆରମ୍ଭ, ଘର ପ୍ରତିଷ୍ଠା ଇତ୍ୟାଦି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣ ସଫଳ ଏହି ସମୟରେ ହୋଇପାରନ୍ତି। ରାଜନୀତି କାର୍ଯ୍ୟକ୍ଷେତ୍ରରେ ଆପଣ ସକ୍ରିୟ ରହିବେ, ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଆସିବା
ସହିତ ଛୋଟମୋଟ ରୋଜଗାର ମଧ୍ୟ ଆପଣ ଭଲ ଭାବରେ ଏହି ସମୟରେ କରିପାରନ୍ତି। ନୂଆ କାରବାର ଆରମ୍ଭ କରିବେ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆରୋଗ୍ୟତା ଲାଭ ମଧ୍ୟ ହୋଇପାରେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆଗକୁ ମଧ୍ୟ ଭଲ ପ୍ରଦର୍ଶନ କରିବେ। ଦର୍ଶକବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ଦଶମ ସ୍ଥାନରେ ରବିଙ୍କର ଚଳନ ରହିବ। ନୂତନ କର୍ମ ଆପଣ ଏହି ସମୟରେ ଆରମ୍ଭ କରିବେ। ନିଜ କର୍ମକ୍ଷେତ୍ରରୁ ମାନ ସମ୍ମାନ ମଧ୍ୟ ପାଇପାରନ୍ତି। ରବି ବୁଧାଦିତ ଯୋଗ ସହିତ ବୃହସ୍ପତିଙ୍କର ପ୍ରଭାବ କର୍ମ ଭାବକୁ ରହୁଥିବାରୁ ଯେଉଁମାନେ ଲେଖାଲେଖିର କାର୍ଯ୍ୟ କରୁଛନ୍ତି, ସରକାରୀ କାର୍ଯ୍ୟ କରୁଛନ୍ତି, ବ୍ୟାଙ୍କିଂ ସେକ୍ଟର ଅଡ଼ିଟ୍ ଆକାଉଣ୍ଟିଂର କାର୍ଯ୍ୟ କରୁଛନ୍ତି, ବା ଯେଉଁମାନେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ସେମାନଙ୍କର ଏହି ସମୟରେ ଅଧିକ ଉନ୍ନତି ହେବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କର ପଦପଦବୀ ବୃଦ୍ଧି ହୋଇପାରେ। ଅଟକି ରହିଥିବା ପ୍ରମୋସନ କ୍ଷେତ୍ରରେ କିଛି ଶୁଭଫଳ ମିଳିପାରେ। ସରକାରୀ ଚାକିରି ହେଉ ବା ବେସରକାରୀ ଚାକିରି ପାଇଁ ଆପଣଙ୍କର ଚେଷ୍ଟା ମଧ୍ୟ ଏହି ସମୟରେ ଭଲ ରହିବ। କିଛି ଦିଗରେ ମଧ୍ୟ ଆପଣ ସଫଳ ହୋଇପାରନ୍ତି। କର୍ମର ଚାପ ପୂର୍ବରୁ ଯାହା ସବୁ ରହୁଥିଲା ତାହା ଧୀରେ ଧୀରେ କମିଯିବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ମଧ୍ୟ ଧୀରେ ଧୀରେ ଆସିବାର ସମ୍ଭାବନା ରହିଛି। ପାରିବାରିକ ଚାପ ଧୀରେ ଧୀରେ କମିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ନବମ ସ୍ଥାନରେ ରବିଙ୍କର ଚଳନ ରହିବ। ନବମ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ଆପଣ ଏହି ସମୟରେ ଆପଣଙ୍କର ବାପାଙ୍କର ସ୍ୱାସ୍ଥ୍ୟର ଯତ୍ନ ଅଧିକ ନିଅନ୍ତୁ। ତାଙ୍କ ଦେହ ପା ଟିକେ ବେଳେବେଳେ ଖରାପ ହୋଇପାରେ। ବିଳମ୍ବରେ କାର୍ଯ୍ୟସିଦ୍ଧି ହେବାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ଚାପଗ୍ରସ୍ତ ହୋଇ ଆପଣ ବିଭିନ୍ନ କାର୍ଯ୍ୟଗୁଡ଼ିକ କରିବେ। ମାନସିକ ଅଶାନ୍ତି ବେଳେବେଳେ ପ୍ରାପ୍ତି ହୋଇପାରେ, କିନ୍ତୁ ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିପାରନ୍ତି। ଏହା ସହିତ ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ଆୟ ଯେମିତି କରିବେ, ବ୍ୟୟ ବୃଦ୍ଧି ମଧ୍ୟ ସେମିତି ବିଭିନ୍ନ ଦିଗରେ ଲାଗି ରହିବାର ସମ୍ଭାବନା ରହିଛି। ଶୁଭ କାର୍ଯ୍ୟ ପାଇଁ ସମୟ ସେତେ ଅନୁକୂଳ ରହିବ ନାହିଁ। ସଂକ୍ରାନ୍ତିର ଦଶ ଦିନ ପରଠାରୁ ଆପଣ କିଛି ଶୁଭ କାର୍ଯ୍ୟ ମଧ୍ୟ କରିପାରନ୍ତି। ଦର୍ଶକବନ୍ଧୁ, ଏ ତ ଥିଲା ବାରଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ରବି ଗ୍ରହ ଯଦି ଆପଣଙ୍କ ରାଶିରେ ଅଶୁଭରେ ରହୁଛନ୍ତି, ତେଣୁ ନିତ୍ୟଦିନ ସୂର୍ଯ୍ୟଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।